ପର୍ଯ୍ୟନ୍ତ ଆମେ ଚୁପଚାପ ସବୁକିଛି ସହିଯାଉଛେ ସେ ପର୍ଯ୍ୟନ୍ତ ଆମେ ଭଲ ମଣିଷ, ନହେଲେ ଆମେ ସବୁଠୁ ଖରାପ ଆଉ କେହି ନାହାନ୍ତି। କେବେ ଯଦି ଅଭିଯୋଗ କରିବା ପାଇଁ ଆମେ ଟିକିଏ ପାଟି ଖୋଲୁଛୁ, ତେବେ ପ୍ରତିଟି ସମ୍ପର୍କ କେବଳ ଗୋଟିଏ ସ୍ୱର ଶୁଭୁଛି ଯେ ତୁମେ ଚୁପଚାପ ରୁହ, ନୀରବ ହୋଇଯାଅ। ତୁମେ ଯେଉଁଦିନ ଆମେ ସତରେ ନୀରବ ହୋଇଯିବା ନା, ସେଦିନ ତୁମକୁ ବୁଝିବାକୁ ପଡ଼ିବ ଯେ ତୁମେ ଜଣେ କାମିକା ମଣିଷକୁ ନୁହେଁ, ବରଂ ନିଜର ଜଣେ ବହୁତ ଆପଣାର ମଣିଷକୁ ହରାଇଛ। ଆମ ପରେ ଆମର ପ୍ରତିଟି ସମ୍ପର୍କକୁ ଏହି ଅନୁଭବ ବି ହେବ ଯେ ସବୁ ପରିସ୍ଥିତିରେ ଜିତିରେ ହିଁ ଆମେ ନିଜକୁ ହରାଇ ଦେଇଥାନ୍ତୁ। କେଡ଼େ ଆଶ୍ଚର୍ଯ୍ୟ କଥା ନା? ଆମେ ସମ୍ପର୍କ ଗୁଡ଼ିକୁ ଆମକୁ ଭଲ ପାଇବା ଦ୍ୱାରା ହିଁ ବରଂ ଆବଶ୍ୟକତା ଅନୁସାରେ ଜାଣନ୍ତି, ସ୍ୱାର୍ଥ ଦ୍ୱାରା ହିଁ ଜାଣନ୍ତି। ଯେପର୍ଯ୍ୟନ୍ତ ଆମେ ସମସ୍ତେ କାମରେ ଆସିଥାଉ ସେ ପର୍ଯ୍ୟନ୍ତ ଆମେ ସେମାନଙ୍କ ନିଜ ଲୋକ। ଆଉ ଯେମିତି ଆମେ କିଛି ପ୍ରଶ୍ନ ପଚାରିଦେଲୁ କିମ୍ବା ଥକି ଯାଇ ହାର ମାନିଲୁ, ସେହି ମୁହୂର୍ତ୍ତରେ ଆମେ ସେମାନଙ୍କ ପାଇଁ ଅଦରକାରୀ ହେଇଯାଉ। ଆମେ କେହି ହିସାବ ରଖୁନୁ ଯେ କାହା ପାଇଁ କେତେ ବଞ୍ଚିଲୁ, କାହା ପାଇଁ କେତେ ମରିଲୁ, କିନ୍ତୁ କେତେଥର ନିଜେ ଭାବର ଖୁସିରେ ନିଜେ ନିଆଁ ଲଗାଇଦେଲୁ। କିନ୍ତୁ ପ୍ରତିଟି ସମ୍ପର୍କ ଆମେ ସବୁବେଳେ ଲାଭ ଓ କ୍ଷତିର ତରାଜୁରେ ତଉଲି କରି ଦେଇଛୁ। ରାଗ ଲାଗେ, ବହୁତ ରାଗ ଲାଗେ, କାରଣ ଏହି ଆଘାତ କୌଣସି ପର ଲୋକଠାରୁ ହିଁ ନୁହେଁ, ବରଂ ନିଜ ବୋଲାଉଥିବା ଲୋକଠାରୁ ହିଁ ମିଳିଥାଏ। ଦୟା ମଧ୍ୟ ଲାଗେ, ଦୟାରୁ କିନ୍ତୁ ଆମେ ସେମାନଙ୍କୁ ହରାଇଥାନ୍ତୁ। ସେମାନେ ଏବେ ବି ତାହା ବୁଝିପାରୁନାହାନ୍ତି। ତଥାପି ଦେଖନ୍ତୁ, ଆମେ କାହାର ଶତ୍ରୁ ସାଜିନାହୁଁ, ଆଜି ବି ସମ୍ପର୍କ ଭାଙ୍ଗୁନାହୁଁ, କେବଳ ସେମାନଙ୍କ ଆଇନା ଦେଖୁଛୁ। ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ ଯେ ସମ୍ପର୍କ କେବଳ ବ୍ୟବହାର ପାଇଁ ନୁହେଁ, ବରଂ ସମ୍ପର୍କ ନିଭାଇବା ହୋଇଥାଏ। ଆଉ ତାହା ପୁଣି ଏକ ପାଖିଆ ନୁହେଁ, ବରଂ ଉଭୟ ପାଖିଆ ନିଭାଇବା ପାଇଁ ହୋଇଥାଏ। ଏହା ହେଉଛି ସମ୍ପର୍କର ମୂଲ୍ୟ। କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଧନ୍ୟବାଦ।